ଭଦ୍ରକ ଅଟୋନମସ୍ କଲେଜ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ଆଉ ଆମର ହେଲିକପ୍ଟର ଯୋଗେ ଆମେ ଷ୍ଟେଜରେ ଅଛୁ। ଜଣେ ଷ୍ଟୁଡେଣ୍ଟ ଆସି ମତେ କହିଲେ, କହିଲେ, "ସାର୍, ଆଉ ମୋର +3ରେ ଥାର୍ଡ ଇୟରରେ ବ୍ୟାକ୍ଟା ଲାଗିଯାଇଛି, ଆଉ ମତେ ଟିକେ କ୍ଲିୟର କରିଦିଅନ୍ତୁ, ନହେଲେ ମୁଁ ଆର ବର୍ଷ ଦାଦନ ଖଟିବାକୁ ଯିବି।" ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମାନେ ବିଶ୍ୱାସ କରିବେନି, ଏତେ ହୃଦୟ ତାଙ୍କ ସରଳ। କହିଲେ, "ପାଣ୍ଡିଆନ, ଯଦି ସେ ପିଲାର ବ୍ୟାକ୍ଟା କ୍ଲିୟର କରିଦେବି, ତାହେଲେ ସେ ଓଡିଶାରେ ରହିବ, କିଛି ଭଲ କାମ କରିବ।" ଆପଣ ମାନେ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟ କେତେ ବଡ, କେତେ ବିଶାଳ ହୃଦୟ। ସେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି। ଡେଲି ଡେଲି ଗୋଟେ ଇଭେଣ୍ଟ ହଉଛି, ତମେ ମାନେ ଆସୁଛ, ଖାଉଛ, ଏନ୍ଜୟ କରୁଛ, ସବୁ କରୁଛ। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ନ କରିଛନ୍ତି ଆମ ଷ୍ଟୁଡେଣ୍ଟ ପାଇଁ? ସେଇଠୁ ମୁଁ କହିଲି, "ସାର୍, ଯଦି ବ୍ୟାକ୍ଟା କ୍ଲିୟର କରିଦେବା, ତାହେଲେ ଏମିତି ତ ପ୍ରୋବ୍ଲେମ ହେଇଯିବ, ସବୁ ଷ୍ଟୁଡେଣ୍ଟ ଆସି କହିବେ।" କହିଲେ, "ନାଇଁ, ମୁଁ ସେ ପିଲାର ଆଖିରେ ଦେଖିଛି, ସେ ବିଜେଡି ପାଇଁ ତାର କେତେ ମହତ୍ଵ ଅଛି।"